विशेष सूचना यही धारावाहिक रे अभिनय करुथिबा समस्त चरित्र चोर खंट बदमाश टाउटर हेले मध्यं समस्त काल्पनिक जदिबा कहारो आत्मा को बाधु थाए गोटा दीर्घ निश्वास मारी आपण माने क्षमा करिबाकु बाध्य होबे। ଡ୍ୟାନ୍ସ କଲେଜରେ କ'ଣ କ୍ଲବ୍ ଭଲ ଗୀତ ଶୁଣୁଛୁ ଆଉ ସେଠି କାମ କିଏ କରିବ ବେ ସୁଦାମ ବେଶୀ ଗୁଡ଼ା କଥାରେ କରୁଛ କ'ଣ ଆରେ କାମ କରିକି ଟିକେ ମନୋରଞ୍ଜନ କରିବା କଥା ଆଉ କେଶ ନା ଆମେ କଟିବୁ ମନୋରଞ୍ଜନ କ୍ଲବ୍ ନା କ'ଣ କାହିଁ ବେଶୀ କଥା କାହିଁ ବେଶୀ କଥା କରୁଛୁ ମାନେ ଆଉ ମାନେ ବେ ସେଠି କାମ କିଏ କରିବ କାମ ବା କରୁଛି ଯନ୍ତ୍ର ଯନ୍ତ୍ର ମାନେ ଯନ୍ତ୍ର ଏଇଟା ଡ୍ରଜର ଧୁଆ ହେଇଛି ଆଉ ତୁ କ'ଣ କରିବୁ ଡ୍ରଜର ଯଦି କାମ କରେ ତୁ କ'ଣ କରିବୁ ଡ୍ରଜର ତାଡ଼ିବ ମୁଁ ଗଣିବି ତୁ ଗଣିବୁ ହଁ ଗଣିବି ବେଶୀ କଥାଟା କରୁଛ ସରକାର ଆମକୁ କାର୍ଡ ଦେଇଛି ଆମ ଇଚ୍ଛା ହେଲେ ଆମେ କାମ ଯେତେବେଳେ ଆସିବୁ ଆମ ଇଚ୍ଛା ହେଲେ ଆମେ ଯିବୁ ବେଶୀ କଥାଟା କରୁଛ ଆମର ତରକାରୀ ଦେଖାଉଛ ଖାଇବାକୁ ପାଇନଥିଲା ଆଜି ତୋର ବହୁତ ରଙ୍ଗ ଦେଖାଉଛୁ ତୁ ଖାଇବାକୁ ପାଉନଥିଲେ ଖାଇବାକୁ ଦେଇ ଦେଉଥିଲା ମୋ ମା କି ମୋ ବୋଉ କି ତୁ ଗୋଟେ ଭଲ ଧନ୍ଦା ଲାଗୁଛନ୍ତି ଗୋଟେ ମୋବାଇଲ ଗୋଟେ ଲାପଟପ୍ ଗୋଟେ ସାଇକେଲ ସରକାର ଆମକୁ ଦଉଛି ତମର କ'ଣ ହେଇଗଲା ଆଉ କାମ କିଏ କରିବ କାମ କିଏ କର ଏଠି ଯନ୍ତ୍ରପାତି ସରକାର କରିଛି ସେ ଯନ୍ତ୍ରପାତି କରିବ ବେଶୀ କଥା କରନି ଯାଅ ଏଠି ପୋଖରୀ ଖୋଳା ହଉଛି ତମେ ମାନେ କାହିଁକି କହୁଛ ବେଶୀ ଯୁକ୍ତି କରନି ବେଶୀ ଯୁକ୍ତି କରନି ଆଉ ବେଶୀ ତେଢେଇ ଗୋଟା ବଜେଇବି ତମ ଚଳି ଚଳେଇଦେବି ଖାଇବାକୁ ପାଉଥିଲା ଆଜି ଫୁଟାଣି ଦେଉଛ ତାର ଫୁଟାଣି ଶୁଣ ବେଶୀ ଦେଖୁଛୁ ବେଶୀ କଥାଟା କରନି ତମେ ଯିବ ଯାଅ ଯୁକ୍ତି କଲେ ତମ ପିଠିରେ ପୋଖରୀ ଖୋଳି ଦେବି ପୋଖରୀ କଣ କଣ ଖୋଳିବୁ ପୋଖରୀ ପୋଖରୀ ଖୋଳିବୁ ବେଶୀ ଇଏ ଦେଖାଉଛୁ ନା ତ ଖାଇବାକୁ ପାଉନଥିଲେ ଫୁଟାଣି ଦେଖୁଛୁ ଅବାଗିରି ମାରିଦେଲା ଆମ ଅଣ୍ଟା ଏକାଥରେ ଗ୍ୟାରେଜ ଯିବ ନାଗିଲେ ବେଶୀ କଥା ନା କରୁଛୁ ପୁଣି ବୁଲିକି ମାରିଥାନ୍ତା अरे भाई ये कौन हो ओ भाई डेउँछि तमे मजुरियाटी आज्ञा मजुरियाटी धान कुटुछ नहीं तमे काम नागिला मो सडु भळिया तुम सड़ु भाया सड़ जेन देखा तुम से देखा नहीं मुझे आमर सेपटे गोटे काम हम तो केनाल रोड गोटे खोला हम ओह से किसी लोक दरकार আচ্ছা মজুর লাগবে হেলা কি তোমার তো বোধ গোড় ভালো না তুমি কোন কাম করছ হ্যাঁ এই গোড়ে সব কাম করছি শহ জন লেবর হারি যাবে এই গোড়ে খালি তেড়ে আচ্ছা আচ্ছা তেড়ে কি মাটি খোলি হ্যাঁ আচ্ছা ভাই কেতে লোক গলে আমার গোটা দুই কিলোমিটার খোলা হব নালি কেনাল কেনাল দশ মিটরিয়া নালি না কেনাল না ড্রেন না নলা কোটা কুয়ো পাট নালি গোটা পাট নালি বিল ভিতরে যাব হ্যাঁ হ্যাঁ ଆମର ଲାଗିଯିବେ ତଥାପି ବୁଢ଼ୀ ମାଇପେ ଅଣ୍ଡ୍ରା ମିଶେଇକି ଲାଗିଯିବେ ପଚିଶ ଜଣ ଆଉ ପଚିଶ ଜଣ ପଚିଶ ଜଣ ଦୁଇ ଦିନରେ କରିଦେବେ ତ ଦୁଇ ଦିନରେ ନାଇଁ ମ ତମେ ଆଖି ବୁଝି ଖୋଲା ବେଳକୁ ହେଇଯାଇଥିବ ଯେଉଁ ପୌରାଣିକ ସିରିଏଲ ମାନଙ୍କରେ ଢିସ୍ କିନା ହେଇଯାଉଛି ନାଇଁ ନାଇଁ ଦୁଇ ଦିନରେ ଏତେ ଲୋକ ଖୋଳିପାରିବେନି ଦୁଇ ଦିନରେ ଏତିକି ଲୋକ ଖୋଳିଦେବେ ହଁ କେତେ ଖୋଳା ହେଇପାରିବ ତମେ ଆସିଲେ ଗୋଟେ କାମ କରିବ ଆମେ ଯଦି କାମ କରିବା ତମେ କାହିଁକି ମଜୁରିଆ ହେଇଛ ଶୁଣ ଟିକି ସାଡ଼ୁ କୁଞ୍ଜ ଦହିଲ କାମ ସେ ପଚିଶ ଜଣ ଲୋକ ଏତିକି ଖୋଳିବେ ଆଉ ଦୁଇ ଦିନରେ ଦେଢ଼ କାମ କରିବେ ନା ସେଠି ଶୋଇକିରି ଫୁଙ୍କିବେ ମାଟିକି ବା ନାଇଁ ମାଟି ପରୀକ୍ଷା କରିବେ
ତମେ କଣଟା ଭାବୁଛ କଣ? ତମେ ବୋଧେ ଜାଣିନ ଆମେ ଯାଇଥିବା ମଜୁରିଆ ଭାବୁଛ। ଆଉ କାଗଜ କଣ ଧର, ଚାଲି ଆଇଲେ କହିଲେ ଦି ଦିନ ହେଲେ ତମେ ଖୋଳି ପକେଇବ ପାଟନାଳୀ ଗୋଟା। ମଜୁରୀ ସଂଗଠନ, ମଜୁରୀ ସଂଗଠନ, ମଜୁରୀ ସଂଗଠନ ସଂଗଠନ। ଆଚ୍ଛା ଇଏ କଣ ସବୁ ମେମ୍ବର? ମେମ୍ବର ସବୁ ଖାଇବେ କଣ? ମେମ୍ବରଙ୍କ ନାଁ ପଡ଼ିଯାଉଛି, ସୁକୁଟି ମା, ଦନେଇ ଭାଇ, ନିରୁ ଭାଇ, ଆଚ୍ଛା ତାପରେ ହଗୁରି ନାନୀ। ସିଏ ନାଁରୁ ମତେ କଣ ମିଳିବ? ସେ ସବୁ ମୁଖ୍ୟ ସବୁ ନାଁରୁ କଣ ମିଳିବ? ଏ ଯୋଉ ବୁଢ଼ୀ ଅଛି ସୁକୁଟି ନାନୀ, ସେ ଏକାଥରେ ପଲେ ବୁଢ଼ୀଙ୍କି ନେଇକି ଆସିବ, ତା ଦାୟିତ୍ୱରେ ଅଛି। ଏଠି ଯୋଉ ହଉଛି ହଗୁରି ନାନୀ, ସେ ତାର ମାଇପି ଆଣିବ। ଏଠି ତା ତଳୁ ଗୋଟେ ଅଛି ବୁଧିଆନା, ବୁଧିଆନା କହିଲେ ସେ ତାର ସବୁ ଅଣ୍ଡ୍ରାଷ୍ଟ୍ରାପ ଆଣିବ ଟୋକାଳି ଆସିବ। ସବୁ ମୋର ଗ୍ରୁପ ଅଛି ନା, ତାଙ୍କ ନାଁ କାଇଁ ଧରିକି ଆଣ, ଫୋନ ନମ୍ବର ସବୁ ଲେଖିକି ରଖିଛି। ନାଇଁ ନାଇଁ ତମେ ଟିକେ ଭଲକିରି କାମ କରିବ ଆଉ କ'ଣ? ଭଲ ହି କାମ କରିବୁ ମାନେ କ'ଣ? ଆଚ୍ଛା ଯୋଉ ଜବ୍ କାର୍ଡରେ ଯୋଉ ପଇସା ଅଛି ତାଠୁ ଟିକେ କମ୍ ପଇସା? ନା ନା ନା, ସରକାର ଆମକୁ କାଗଜ ଦେଇଛି ଯେ ଲିଷ୍ଟ କରିକି ଛାଡ଼ି ଦେଇଛି, ଏତିକି ଟଙ୍କା ଏତିକି ସମୟ କାମ କରିବ, ସୂର୍ଯ୍ୟ ମୁଣ୍ଡ ସେପଟୁ ଗଲେ ମାନେ କୋଦାଳ ଧୋଇକି ଆମେ ଘଟିକି ଆଇଲୁ। ତାପରେ ଭାଇ ଆମର ଟିକେ ଖାଇବାର ଟିକେ ନିୟମ କାନୁନ। କ'ଣ ନିୟମ କାନୁନ? ଆମର ରବିବାର ଶୁକ୍ରବାର ଆଉ ବୁଧବାର ଆଇଁଷ ଟିକେ ନିହାତି। ରବିବାର ଭାଇ ଛେଳିଟି କାଟିବ। ଆଚ୍ଛା ଯେମିତି ରବିବାର ଛେଳି ଛେଳିଟିକେ କାଟିବ, ଠିକ ଠିକ ଅନାଉନି ଭାଇ। ମଙ୍ଗଳବାର ହେଲେ ଚୁଙ୍ଗୁଡ଼ି ଚୁଡ଼ଚୁଡ଼ା, ତାପରେ ଆମର କିଛି ବୁଢ଼ୀ ଲୋକ ଅଛନ୍ତି ସନ୍ତୋଷୀ ମାଉସା କରୁଛନ୍ତି, ତାଙ୍କର ଖଟା ଉଷୁନା ଏଗୁଡ଼ା ସବୁ ବାରଣ, ତେଣୁ ତାଙ୍କ ପାଇଁ ଟିକେ ଅରୁଆ ଘିଅ ପଡ଼ୁଥିବ, ଏଗୁଡ଼ା ସବୁ ଟିକେ ଭଲ ଖାଦ୍ୟ ଟିକେ। ଆଚ୍ଛା ଯୋଉଗୁଡ଼ା ପୁରା ସାଧା ଖାଉଛନ୍ତି ତାଙ୍କ ପାଇଁ ଅରୁଆ ଭାତ ଘିଅ ପଡ଼ୁଥିବ, ମୁଗ ଡାଲି, ବଢି ଚୁରା, ଆଳୁ ଚୁନ ଚୁନ ହେଇ ଭଜା ହେଇଥିବ, ଶାଗରେ ନଡ଼ିଆ ପଡ଼ୁଥିବ ଗୋଟା ଭଜା, ତାପରେ କୋଶିଳା ଶାଗ ଭଜା, ମାନେ ସିଜିନ ଅନୁଯାୟୀ ଯୋଉ ପରିବା ଆସୁଥିବ ସେ ପରିବା ଭଜା, ଲାଷ୍ଟକୁ ସମସ୍ତଙ୍କ ପ୍ରିୟ ହେଉଛି ବାଇଗଣ ପୋଡ଼ା, ବାଇଗଣ ଚକଟା, ଆଳୁ ଭର୍ତ୍ତା। ତମେ କାମ କରିବ ଶ୍ୱଶୁର ଘରକୁ ଯିବ? ନାଇଁ ଆମର ତ ସେଇଟା ଯାଉଛୁ ଆଉ। ମାନେ ମତେ ଲାଗୁଛି ଯେମିତି ପୁନେଇ ଖାଇଗଲେ ଜ୍ୱାଇଁ ପାଇଁ ଯେମିତି ଚିଠା ହୁଏ, ବରଯାତ୍ରୀ ଏମିତି ଚିଠା ଦେଉନଥିଲେ ଭାଇ। ଜାଣିନୁ ତୁ ଗୋଟା ଲୋକ, ତମେ ଘରେ କଣ ଖାଉଛ ସକାଳୁ? ଆମେ ତମେ ଯୋଉଗୁଡା ଦେଖିନଥିବ ଆମେ ସେଗୁଡା ଖାଉଛୁ, ମଜୁରିଆ ଭାବିଲ ନା କଣ? ଦେଖୁନା ଧିଏରେ ହାତ ମାରନା ଖାଲି ତେଲ ଖାଲି, କିନ୍ତୁ ବାସନା କଣ ହଉଛି ସେ? ଟିକେ ଆମେ କାମରୁ ଆଇଲେ ଟିକେ ସେଣ୍ଟ ମାରିଦେଇକି ଆଉଛୁ। ସେଣ୍ଟ ପକେଇକି କାମ କରୁଛ? ମାନେ ତମେ ସେଣ୍ଟ ପକା ମଜୁରିଆ? ସେଣ୍ଟ ନ ପକେଇଲେ ଗୋଟେ କାମ କରୁଥିବୁ, ଆ ଭିତରୁ ଯୋଉ ଦୁର୍ଗନ୍ଧ ଆସିବ କାଖ ଭିତରୁ ବାନ୍ତି କରିଦବ। ଆଚ୍ଛା ଆଚ୍ଛା, ତମେ ଏଠି ବସି ଗୀତ ଶୁଣୁଛ, ତମର ସେଠି ତିନିଟା ବୁଢ଼ୀ ଶୋଇଛନ୍ତି, ଆଉ ଦୁଇଟା ଆଉ ଦୁଇ ଜଣ ଉପୁଣି ବଛା ବଛି ହଉଛନ୍ତି, ଆଉ ଗୋଟେ ଲୋକ ତାର ଲୁଙ୍ଗି ପାରିକିରି ସେଠି ଗଡୁଛି, ଆଉ ଜଣେ ଗୋଟେ ଲାପଟପ୍ ଲଗେଇକି ସେମାନେ ସବୁ ମଜୁରିଆଟି ମଜୁରିଆ ସରକାର ତାଙ୍କୁ ସବୁ ଦେଇଛି ତାଙ୍କର ସବୁ ଜିନିଷ ସବୁ, ଆଉ ଅଧଣା ପରେ ଆମେ ତାସ୍ ଖେଳିବୁ। ଆଚ୍ଛା ଇଏ ବଲବନ୍ତ ବାବୁ? ବଲବନ୍ତ କି? ହଁ, ସେ ଆମର ଜଣେ ମଜୁରିଆ ଅଛି। ପାଇଲେ? ହଁ ପାଇଗଲି। ଇଏ ଆମ ବେଙ୍ଗ ପୁଅ ଭଳିଆ ଦେଖାହଉଛି, ପିଠିରେ ଗୋଟେ ଛୋଟ ପୋଖରୀ ଖୋଲିଦେଲ ଯିବ ତ ତମେ? ମାନେ ଆବେ କାମରେ ଠକିଛୁ, ଧରା ପଡ଼ିଗଲୁ ସିଆଇଡ଼ି। ସୁଦାମ ବାବୁ, ଆପଣ ଜଣେ ବହୁ ପ୍ରତିଷ୍ଠିତ ମଜୁରିଆ, ଗୋଡ଼ଟା ଟିକେ ପକାଉନାହାନ୍ତି ସିଧା ତଳକୁ, ହବନି କାଇଁ? ବରଂ ଯେତେ ଉପରକୁ କହିବ ଉପରକୁ ଟେକିବି, କିନ୍ତୁ ତଳକୁ ହେଇପାରିବ। ତମେ ଗୋଟେ ମାରାତ୍ମକ ଲୋକ, ଏଇଟା ହବନି ବା, ଏଇଟା ପୁରା ହୋଲ୍ଡିଂ ହେଲା ଭଳିଆ ପୁରା ଫିକ୍ସ, ଏଇଟା ଯଦି ତଳକୁ ଯିବ ଏପଟ ଉପରକୁ ଉଠେଇବାକୁ ପଡ଼ିବ। ଆଚ୍ଛା ହଉ, ତମେ ଯେବେ ସୁବିଧା ହେଉଛି ସେମିତି ବସ। ଆଉ ଟିକେ ଆଚ୍ଛା ଆଚ୍ଛା, ତମେ କି କି କାମ ସବୁ ଜାଣିଛ? ସବୁ ପ୍ରକାର କାମ ଜାଣିଛି, ଯେମିତିକି ଖୋଳାଖୋଳି, ତଡ଼ାତଡ଼ି, ଭୁସାଭୁସି, ବୁଝାବୁଝି, ସବୁ କାମ ଜାଣିଛି। ସବୁ କାମ ଜାଣିଛ, କିନ୍ତୁ କୌଣସି କାମ ତମେ କରନି? ଆଉ କିଏ କରେ, ତମେ କର। ଆମେ କ'ଣ, ଆମେ ତମ ନାଁରେ ଯାହା କମ୍ପ୍ଲେନ୍ ପାଇଛୁ, ତମେ କିଛି କାମ କରନି, କିନ୍ତୁ କାମ ବାହାନାରେ ତମେ ଘରୁ ଯାଅ, ମଜୁରୀ ନିଅ, ଅନ୍ୟମାନଙ୍କୁ ହାକିମାତି ଦେଖାଅ, ଏସବୁ କର କି ନାହିଁ? ନା, ହାକିମାତି କାହାକୁ ଦେଖା ନା, ସେଇଟା ହେଉଛି ଆମର ଯୋଉ କାଗଜ ଖଣ୍ଡ ସରକାର ଦେଇଛି ତାର ସବୁ ନିୟମାବଳୀ ଅଛି। ଜବ୍ କାର୍ଡ? ଜବ୍ କାର୍ଡ। ଆଚ୍ଛା, ସେ କାର୍ଡର ନିୟମାବଳୀ ଅଛି ଯେ ଏତେଟାରେ ଯିବେ, ପୁରା ଅଫିସ ଆମର ସେଇଟା। ଆଚ୍ଛା, ଆମେ ତାର ଗୋଟେ ପୋଖରୀ ଖୋଳିବୁ, ସେ ପୋଖରୀଟା ଆମ ପାଇଁ ଅଫିସ, ଆରାମରେ ଯିବୁ 11 ବେଳକୁ, ହଲି ହଲି ଯିବୁ, ଆମର ଆଜି ଯଦି ଖୋଳିଲେ ଖୋଳିବୁ, ନହେଲେ ମିଛରେ ଖାଲି ଝାଡ଼ୁ ମାରିଦେଇ ପଳେଇ ଆସିବୁ, କେହି କିଛି କେହି କହିବାର ନାହିଁ, ଯିଏ କହିବ ତ ସାଙ୍ଗେ ସାଙ୍ଗେ ଗୋଟେ ଇଏ କରିଦେବୁ, ଲେଖା ଦେଇଦେବୁ, ଆଉ ଆମ ପ୍ରତି ଅତ୍ୟାଚାର ହେଲା। ଆଉ କେତେ ବର୍ଷ ଧରି ଏଇ ମଜୁରୀ କାମ କଲଣି? ମଜୁରୀ କାମ ମୁଁ ଆଗରୁ ଥିଲି ଆନ୍ଧ୍ରାରେ। ଆଚ୍ଛା, ଆନ୍ଧ୍ରାରେ ସେପଟେ ମୁଁ ମାଟି ତଳାତଳି ଏଗୁଡ଼ା ସବୁ କରୁଥିଲି। କେତେ ବର୍ଷ ସେଠି ରହିଲ? ସେଠି ମୁଁ ରହିଲି ପ୍ରାୟ, ମୁଁ ତ ଏଠୁ ଚତୁର୍ଥ ଶ୍ରେଣୀ ପଢି ସାରିଲା ପରେ ଆମ ଗାଁ ପସନ୍ଦ ସାଙ୍ଗରେ ପଳେଇଗଲି, ଆଉ ଆନ୍ଧ୍ର ପଳେଇଗଲି, ସେଠି ଯାଇ ରହିଲି। ଆଉ କେତେ ଦିନ ରହିଲ ସେଠି? ସେଠି ରହିଲି ପ୍ରାୟ 4 ବର୍ଷ ଖଣ୍ଡେ ହବ। 4 ବର୍ଷ ମାନେ ତମେ ତ ଆନ୍ଧ୍ର ଭାଷା ଶିଖେଇଥିବ? ଲେଣ୍ଡ ପଡ଼ିଆ କଡ଼ା, ନେଡ଼ ପଡ଼ିନକ, ମଡ଼କ, ନେଡ଼ ରୁଣ୍ଡ, ମୁକୁଡ, ଆଇଦୁ, ଇଡୁ। ଆମ ସ୍ତ୍ରୀ କୋଡ଼ ସେଇଠିକାର ଆନ୍ଧ୍ରର? ନା ନା, ବାଇଚ ତ ସ୍ତ୍ରୀ ଏଇଠିକାର, ଏଇଠିକାର ଓଡ଼ିଆ ଘର ଝିଅ। ମୁଁ କ'ଣ ଏଠି ସେଠି ରହିଗଲୁ, ସେଠି ବାହାହେବି? ଓଡ଼ିଆ ଘର ବହୁ ଭଳିଆ ଆଉ କିଏ ଅଛି? ନା। ତମେ ଓଡ଼ିଶାରେ ପ୍ରେମ କରି ବିବାହ ହେଇଛ ନା ବୈଦିକ ମତେ ବାହା ହେଇଛ? ନାଇଁ, ପ୍ରେମ
ମୋ ଟିକେ ସେ ମୋ ନାଁ ସୁଦାମ କିନ୍ତୁ କୃଷ୍ଣଙ୍କର କଳା ଟିକେ ରହୁଛି ସାଙ୍ଗ କଳା ରହୁଛି ସୁଦାମ କିନ୍ତୁ ତମର ବିଭିନ୍ନ ପ୍ରକାର ରାମ ତମ ପିଲା ଛୁଆ କେତେ ପିଲା ଛୁଆ ଝିଅଟିଏ ଆଉ ଝିଅଟିଏ ଝିଅଟିଏ ମୋ ସ୍ତ୍ରୀ ଚାଲି ଯାଇଛି ହଉ ହେଲା ହଉ ହଉ ଏତେ ଇମୋସନାଲ ହୁଅନ୍ତୁନି ଚାଲି ଯାଇଛି କହି ମ୍ୟାଡାମ ଉପରୁ ରଳି ପଡିଲେ କିଛି ଲାଭ ହବ ହଉ ଛୋଟ ଆଚ୍ଛା ସ୍ତ୍ରୀ ଚାଲି ଯାଇଛି କିନ୍ତୁ ତମ ଝିଅ ଯିଏକି ଅତି ଛୋଟ ପିଲା ତାକୁ ତମେ ପାଠ ପଢେଇବା ଦରକାର କିନ୍ତୁ ତମେ ତାକୁ ନେଇକିରି ଶ୍ରମ କାମରେ ମଜୁରି କାମରେ ଲଗାଉଛ ଗୋଟେ ବଡ଼ ଲୋକର ମଜୁରୀର ପଇସା ତା ଏଗନେଷ୍ଟରେ ତମେ ସବୁଦିନ ଆଣୁଛ ଅସୁବିଧା ମାନେ ସେ ସେତିକି କାମ କରିପାରୁନି ଏବଂ ଛୁଆଟି ଚାହୁଁଛି ନିଜେ ପାଠ ପଢିବା ପାଇଁ ତମେ ତାକୁ ଉପଯୁକ୍ତ ଶିକ୍ଷା ଦେବା ବଦଳରେ ଦେଖନ୍ତୁ ଆପଣ ଗୋଟେ କଥା କହୁଛି ସଚିନ ତେନ୍ଦୁଲକରର ହାଇଟ୍ କେତେ ଛୋଟ ତା ଆଗରେ କେତେ ଡେଙ୍ଗା ଡେଙ୍ଗା ବ୍ୟାଟ୍ସମ୍ୟାନ ସେମାନେ ଯେତିକି ନ ଖେଳି ପାଳନ୍ତି ଇଏ ଇଏ କି ବ୍ୟାଟିଂ କେମିତି ଛୋଟ ହେଲେ ଦାନତା ମହାନ କିନ୍ତୁ ତମେ ଜାଣିନ ଯେ ସରକାର କରିଛନ୍ତି ତମେ ଛୋଟ ପିଲାଙ୍କୁ ମଜୁରୀ କାମରେ ଲଗେଇ ପାରିବନି ବା ଶିଶୁ ଶ୍ରମିକ ମାନଙ୍କୁ ବନ୍ଦ କରାଯାଇଛି ତାପରେ ବି ତମେ ନିଜ ଝିଅକୁ ନେଇକିରି ସେ କାମରେ ଲଗଉଛ ନାଇଁ ମୁଁ ଦେଖିଲି ଏଇଟା ଆମର ଗୋଟେ ବଂଶର ଗୋଟେ ପରମ୍ପରା ରହୁ ଧର ମୁଁ ଇଞ୍ଜିନିୟର ମୋ ପୁଅ ଇଞ୍ଜିନିୟର ହବ ମୁଁ କଳାକାର ମୋ ପୁଅ କଳାକାର ହବ ମୁଁ ଚାହିଁଲି ମୁଁ ମଜୁରିଆ ମୋ ଝିଅ ମଜୁରିଆ ହଉ କାରଣ ମଜୁରିଆ ହଉଛନ୍ତି ସେ ହଉଛନ୍ତି ସ୍ଵାଧୀନ ସେ କା ଅଣ୍ଡରରେ ନୁହଁ ସେ ଆଜି ଗଲେ ଏଇଠି ମନ ହେଲା କାମ କଲେ ନହେଲେ ନାହିଁ ଏଇଟା ହଉଛି ଆମେ ସ୍ଵାଧୀନ ନା ତମେ କଣ ସ୍ଵାଧୀନ ତମେ କଣ ସ୍ଵାଧୀନ ତମେ ସରକାରର ଗୋଟା ବନ୍ଧା କୁକୁର ଭଳିଆ ରହିଛ ନା ଆଉ କୁକୁର ହଁ ସେ ଗୋଟା ପ୍ରକାର ଆମେ କୁକୁର ହଁ ଆଚ୍ଛା ସୁଦାମ ବାବୁ କହିବି ଗୋଡ଼ଟି ଆପଣଙ୍କର କେମିତି ହେଲା ଜନ୍ମରୁ ନା ଇନ୍ସିଡେଣ୍ଟାଲ ନାଇଁ ମୋର ଗୋଟା ଥିଲା ମାନେ ପ୍ରାୟତଃ ଶନିଦଶା ନୁ ରାହୁ ଏପଟ ସେପଟ ହଉଥିଲେ ଜାତକ ମୋର ଦେଖିଥିଲେ ଯେ ତମର ଗୋଚିକଟ ଅଛି ଜାତକରେ ଗୋଚିକଟ ସେଠୁ ରାହୁ ମୁଁ ସେଟା କିଛି ବୁଝିପାରିଲିନି ଗୋଚିକଟ କଣ କି ମୁଁ କିଛି ଲେବରଙ୍କୁ ନେଇ କାମ କରାଏ ମୁଁ ଜାଣିନି ସେଇ ଲେବର ନୁ ତ ଏଇଟା ଲେବର ଆଣି ସେ ମୋ ଗୋଚି କାଟିଦେଲା ଏ ଝୁମ ମା ଗୁଣକୁ ଛିଣ୍ଡେଇକି ଆଣି ମାମୁଁ ଘରେ ଦି ଦିନ ରହି ପଳେଇଲା ସିଆଡ଼େ ଭାଷା ଶିଖିଛି ଆଇଛ ଖାଇଛ ଆଉ କେମିତି ବଡ଼ ବକାଲ ତୋର ବାହାର କରିଦେଲେ ମୋର ସହି ଏତେ କଥା କହୁଛ ହସୁ ନା ଗୋଟେ ପ୍ରଶ୍ନ କହୁଛ ଗୋଟେ ଉତ୍ତର କହିବ ହେଲା କଣ ପ୍ରଶ୍ନ କହୁଛୁ କଣ ତୁ କହୁଛୁ ମାମଲ ତୋର ଗୋଟେ ଦିନରେ ଦି ଫୁଟ ଗାତ ଖୋଳିଲ କାହିଁକି ତିନି ଫୁଟ ଖୋଲୁନୁ ଯଦି ମନା କଲା ଦି ଫୁଟ ଗାତ ଖୋଲିଲ 29 ଦିନରେ କେତେ ଫୁଟ ଗାତ ଖୋଳିବ କହିଲ ଗାତ ଖୋଳି ପଶିକି ଆଉ ବେଶୀ କଥା କରୁଛୁ ପେଚିନିଆ କରୁନୁ ବେଶୀ କଥା କରୁଛୁ ବାପା ମୋର ଜବାବ ଦଉଛୁ ଯାହା ଗୋଟେ ଗାମୁଛା ମୁଣ୍ଡରେ ଭିଡିକି କୋଡି ଦ ସେପଟେ ନାଳି ଖୋଳା ହବ ନାଳି ଖୋଳିବି ପାଠ ପଢି କଣଟା କରିବି ପାଠ ପଢିଲେ ସବୁ ବଡ ମଣିଷ ହୁଅନ୍ତି ଆଉ ଲୋକ ଖାଉଛନ୍ତି କାହିଁକି ମାଗଣା ବେଶୀ କଥାବାର୍ତ୍ତା କରୁଛି ଚୁପ୍ ତେରେ ଚାଲେ କାମକୁ ତୁ ତ କାମକୁ ଯାଉଛୁ କାମ କରୁନୁ ଯାଉନୁ ସେଠି ଯାଇ କିତି କିତି ଖେଳୁଛୁ ସଡେଇ ଖେଳ ଖେଳୁଛୁ 48 ଦିନ ଭୁଲ ଭାଲ କହିକି ମତେ 48 ଦିନ କହିଲା କଣ କହିଲ ଟିକେ ମୋର ଟିକେ ମାନେ ମୁଁ ଟିକେ ଚତୁର୍ଥ ଯାଏଁ ପଡ଼ିଛି ତ ମାନେ ଟିକେ ମୋ ଝୁଅ ମତେ ଧରି ଦଉଛି ସେ ଛାଡ଼ ସେ ଯେତେ ହେଇଛି 58 ଫୁଟ କେତେ ଆଉ ତା ଦୁଇ ଘଣ୍ଟା ପରେ କହିବୁ 120 ଫୁଟ ତୋ ମନକୁ ଯେତେବେଳେ ଯାହା ଆସିବ ଆଉ ସେ କଥା କରୁ ଯା ଘର ଭିତରକୁ ଯା କିଛି ନ ଜାଣିକି ଆଚ୍ଛା ମୁଁ ଜାଣିନି ଆଉ ମୁଁ ବା ମା ତୃତୀୟ ଶ୍ରେଣୀ ଯାଇ ପଡ଼ିଛି ମୋର କେବଳ ମିଶାଣ ଛଡା ତା ଛାଡ଼ୁ ବେଙ୍ଗୁଳି ଟେଲ ବାପା ମୋର ଜବାବ ଦଉଛି ବାପା ମୋର କହୁଛି ଉଡେଇ ଦେବି ମା ଥିଲା
ତୋ ମା ତୋ ଚାଲ କାନ୍ଦରେ ମତେ ହସ ଲାଗିବ ରହେ ପାଥା ଟିକେ ସିନି ପଡୁଛି ପାଥା ସିନି ସିନି ତୋ ମା ଚାରି ମାସ ରହେ ଆମେ ଲଗାଉନି ଆ ଶୁଣେ ତୁ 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 ଚାରି ମାସ ରହିଥିଲୁ ତୋ ମା ଚାଲିଗଲ ନା ପାଞ୍ଚ ମାସ ରହିଥିଲି ମୁଁ ତ ବୋଉକୁ ଦେଖିନୁ କାହିଁ ସେମିତି ହଉଛୁ ବୋଉ ନାହିଁ ବୋଲି ଆଜି ଏମିତି ଉତ୍ପାତି ଆଉ ଗୁରୁଚଣ୍ଡି ହଉଛୁ ଉଦଣ୍ଡି ସୀତା ଉଣ୍ଡରେ ସୀତା ନା ଯା ପାଟି କଣ ଯା ଯା ଘର ଭିତରେ ବହିଥା ମୁଁ ଡାକିଲେ ଆସିବି ତୁମ ନାଁଟା ଟିକେ ଭଲ ଗୋଟା ସୁଧା ଦା ତୁ ଡାକୁଛୁ ଗୋଟେ ଅବାଗା ସବୁ ତୋର କୋଉ ପଇସା କୋଉ ପଇସା ପଇସା ଆଜି ଗଲେ ଚଳୁଛି ଆଉ ସେଇ ଟଙ୍କା ବା ଆ ତୋର ତୋର କୋଉ ଟଙ୍କା ମୋର କୋଉ ଟଙ୍କା ତିନି ମାସ ହେଲା ମତେ ଦେଇନୁ ଆଜି ଆସିଲେ କହୁଛୁ ସନ୍ଧ୍ୟାବେଳକୁ ଆଇଲେ କହୁ ସକାଳୁ କୁହା ପୋଖରୀ କୁଳୁ କୁହା ଦାଣ୍ଡ ଘରୁ କୁହା ବାରିପଟୁ କୁହା କେତେ ଟଙ୍କା ମତେ କହୁଛୁ ଶୁଣ ମୋର ଯେତେବେଳେ ପଇସା ମୋ ଇଚ୍ଛା ହେଲା ଦେବି ନହେଲେ ନାହିଁ କଣ ମୁଁ ତ ମୂଳୁର ଖାଇବାକୁ ପାଉନଥିଲା ଲିପଷ୍ଟିକ ମାରିକି ଗୋଟା କୋଦାଳ କାନ୍ଧରେ ଯୋଉ କୋଡି କାନ୍ଧରେ ପକେଇକି ଏଠି ଗାମୁଛା ମାରିକି ଏଠି ଗୀତିନାଟ୍ୟ ଷ୍ଟାଇଲ ଆସି କହିଲା ପଇସା ଦିଅ ପଇସା ଦବୁନି ତୁ ଦେଇ ହବନି ଦେଇ ହବନି ତୁ ସାହସ କମନ ମୁଁ ଦେଖୁଛି କାହିଁ ବେଶୀ ବଡ଼ ଡାଉଛୁ ତୁ ବି ଚଳୁ ଯା ମୁଁ ଦେଇପାରିବିନି ଏତେ ପାଟି କଲେ ତୁ ଯା ଝିଅଟା କେତେ ଭଲ ବାପାଟା କେନ୍ଦ୍ର ଦେଖୁନ ଝିଅ ଧର ତୋ ବାପା ହାତକୁ ଧର ପୋଖରୀ କାମ ପଇସା ଦେଇନଥିଲି ଏଇଟା ହଉଛି ନାଳ ଖୋଳା ପଇସା ଦେଇନଥିଲୁ ତମର ତ ଅନେକ ନାମ ତମ ନାଁଟା କଣ ପ୍ରକୃତରେ ତମ ନାଁଟା କଣ ଅନେକ ନାମ ମାନେ କୃଷ୍ଣ ନାଇଁ ସାର୍ ଏଙ୍କର ବହୁତ ନାମ ଅଛି ମୁଁ ମୋ ପ୍ରକୃତ ନାଁ ଥିଲା ଦାମୋଦର ଚୁଳି ଦାମୋଦର ଚୁଳି ଦାମୋଦର ଚୁଳି ଯେବେଠୁ ଏଇଟା ଅଖଞ୍ଜ ହେଇଗଲା ସେଇଦିନ ମୋତେ ଡାକିଲେ ସୁଦାମ ଚୁଳି ଆଉ କଣ କାରଣ ମୋର ସେପଟରେ ମଜୁରୀ ଭତ୍ତା ପାଉଛ ନା ସେଟା ହେଇନି ସେଟା ଏଇଥରକ ହେଇଯିବ ଏଇ ଯୋଉ ଇଲେକ୍ସନ ସେ କହିଛି କରେଇଦବ ସେ ଟଙ୍କା କେମିତି ଇଏ ଭତ୍ତା ତାପରେ ବାର୍ଦ୍ଧକ୍ୟ ଭତ୍ତା ମୋର ୟଙ୍ଗ ଅଛି କିନ୍ତୁ ବାର୍ଦ୍ଧକ୍ୟ ଭତ୍ତାରେ ପଇସା ପାଇବି କାର୍ଯ୍ୟ କରିବା ପାଇଁ ଗୋଟେ ମାନେ ପରିଚୟ ପତ୍ର ହେଲା କି ସେଇଟା ଆମେ ସେ ବିଷୟରେ ଜାଣିଛୁ ତାକୁ ଆମକୁ ପଚାରୁନି ଯେ ତମେ ଏଇ ଯୋଉ କାର୍ଡ ଟି ପାଇବା ଦ୍ୱାରା ତମେ କାର୍ଡରେ ବହୁତ ଫାଇଦା ନଉଛ ଏବଂ ସରକାରକୁ ବିଭିନ୍ନ ବାଟରେ ତମେ ଠକୁଛ ନାଇଁ ଦିଦି ଯୋଉଟା ମତେ ପଚାରିଲେ ଯେ ତମକୁ ବର୍ଷ ସାରା କାମ ମିଳୁଛି ନାହିଁ ଆମେ ଯୋଉ ଜବ୍ କାର୍ଡ ଖଣ୍ଡ ରଖିଛୁ ଆମର କାମ କରିବା ଦରକାର ନାହିଁ ଆମର ଡ୍ରୋଜର ଆସିଗଲା ଡ୍ରୋଜର ଆଣି ଖୋଳେଇ ଦେଲୁ ଖାଲି ଜବ୍ କାର୍ଡ କଲେକ୍ସନ କରିଦେବୁ କରିଦେଇକି ଯୋଉଠି ଡ୍ରୋଜର ନେଲା 15,000 କି 20,000 ସେଠି ଆମେ କଣ କରୁନା ତାର ଡବଲ ପଇସା ପକେଇକି ମୁଁ ଯାହାର ସବୁ ତମଠୁ କାର୍ଡ ଆଣିଛି ନା ତମକୁ ଦେବା କଥା 500 ତମକୁ 200 ଦେଇକି 300 ପକେଟରେ ଓହୋ ମାନେ ସେଇ ମଜୁରୀରୁ ଅଧା ପଇସାରେ ଡୋଜର ତାର ଖୋଲି ଦେଇ ପଳେଇଲା ଇଏ ଘରେ ବସିକି ପଇସା ପାଇଗଲା ତାପରେ ବି ସାର ଅଳ୍ପ ଲେବରଙ୍କୁ କାମରେ ଲଗେଇକି ଅଧିକ ଲେବରଙ୍କ ପଇସା ନେଇ ଆସେ ସେଟା ହଉଛି ଡାଁ ହାତ ବାଁ ହାତର କମାଲ ମାନେ ଡାଁ ହାତରେ ଧର ଲୋକ ଦିଟା ଆସିନାହାନ୍ତି ମନେକର ଆପଣ ଆସିନା ଆପଣ ନା କଣ ମୋ ନାଁ ହଉଛି ଡିଡିକେ ଡିଡିକେ
ତମେ ଯୋଉ କାମ କଲା ବେଳେ କଣ କଣ ତମକୁ ଅସୁବିଧା ହୁଏ କଣ ମାନେ ଠିକାଦାର ମାନେ ତମକୁ କିଛି ହଇରାଣ କରନ୍ତି କୋଉଠି ଏଟା ଅଫିସ ଭିତରେ ଛେପ କଣ ପକଉଛ ପୋଖରୀ ଭାବିଲ ନା କେନାଲ ଖୋଳା ହଉଛି ନା ନା ମୋର ସେଟା ଗୋଟେ ପ୍ରକୃତି ଗୋଟେ ଆଉ ଏଠି ଛେପ ପକେଇବନି ନାଇଁ ମୁଁ ଯାହା ପଚାରୁଛି କୁହ ପଚାର ଯୋଉ କାମ କଲାବେଳେ ତମେ ସମ୍ପୂର୍ଣ୍ଣ ପଇସାଟା ଆଦା କର ତମେ ଅନ୍ୟମାନଙ୍କୁ ପଇସା ବାଣ୍ଟିଲା ବେଳେ କମ୍ ପଇସା ଦିଅ ଏମିତି କାହିଁ କର କାହିଁ ଏମିତି ମୁଁ କରେନି ତମେ ଯୋଉଠି କାମ କରିବାକୁ ଯାଉଛ ସେଠି ଗୋଟେ ଚିଠା ମଗ ଯୋଉଟା କଳା ଚଷମା ଦରକାର କଳା ଚଷମା ଛତା ଗୋଟା ମଝିରେ ଆମର ଥଣ୍ଡା ଟିକେ ଆସିବା ଥଣ୍ଡା ତାପରେ ନିଶା ଦ୍ରବ୍ୟ ସେବନ ଦରକାର ସବୁ ନିଶାଦ୍ରବ୍ୟଟା ନିହାତି ନିଶାଦ୍ରବ୍ୟ ଟିକେ ନ ପିଲେ କାମ କେମିତି କରିବୁ ଆଉ ଆଜିକାଲିକା ପିଲା ପଦାକ ବନାନ୍ତି ଶୁଖିଆଦି ପିଲା ଟିକେ ମାଲ ଖାଲିଦେଲେ ଧାଇଁକିନା ମାଡ଼ି ଆସିବ ଦେଖୁନ ବରଯାତ୍ରୀ କେହି ଡାକିଡାକି କେହି ଯିବେନି ଖାଲି ମଦ କଥା କହିଲେ ଘରୁ ଘରୁ ବାହାରିବି ବରଯାତ୍ରୀ ଭାବିଦେଇଛ କହୁଛି କଥା ଇଏରେ କହୁଛୁ ଖୋଳା ଅଛି ନାଇଁ ତମେ ଜେଲ ଭିତରେ ରହିକିରି କଏଦୀ ମାନଙ୍କୁ ଠିକାଦାରୀ ମଜୁରୀ ବିଷୟରେ ଶିକ୍ଷା ଦବ ଚାଲ ମଜା ନୁହଁ ସତ